ଦିନ ପରେ ଗୁମ୍ଫା ଭିତରୁ ବାହାରି ପଶିଛି। ତ ଏସବୁ ଆସିଛି ପିଲାମାନେ। हेलो फ्रेंड्स, वेलकम टू माय चैनल चिन्मयीज कलेक्शन। आज आ गए नुआ ब्लॉग को आपण मान स्वागत। तो सकाल चा पिया होती चलते जीपा ब्रेकफास्ट बनवा। आज ब्रेकफास्ट बन चौमेन वेज चौमेन। तो चल जीवा ब्रेकफास्ट बनवापर देखा आज पी दिन कौन केमती स्टार्ट हो। चिन्मय मैडम अभी मॉर्निंग ब्रेकफास्ट में तैयारी कर ब्रेकफास्ट आज हम चाउमीन बो आम बस चाउल बाछुची हम टफ महाराज एक्चुअली मैंने सकाल पांचटा उठी सारे कहीं टफ को फ्रेशअप करवाइल पूरे जाइए फ्रेशअप करने बाबा ये पूजा कर बाबा आम पूजा कर सका गोटे नुआ दिन आरंभ आज जगन्नाथ स्वामी टप काम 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 देखिए आज कौन करवा देखिए आज बुला बुली करने सांगसाथी मैं फोन करते कई गाँव में नहाँ देखिए आज बुलाई जी पहुँच कहने क्या काल तो दिन आगे पूरा रेस्ट था आज गटिक बुलवा अनु अनु चार दिन ही कहीं ट्रेन में जी आसिया चार दिन पड़ो छः दिन पड़ो जाए फ्लाइट टिकेट कर बहुत बोरींग एक्चुअली जीवास एत लंग रूट बोरींग किए साथ अच्छी तरह बेटर ना ना देखिए ब्रेकफास्ट हो ब्रेकफास्ट पर खाइबि तो जाओ चल जी चिन्मय मैडम पाक टप महाराज बाबा बाबा मो गोल तपलो तप महाराज बता सही चिन्नु मैडम बता रोसे चल चाउमीन प्रिपेरेशन चाउमीन तो ब्रेकफास्ट आम सरी जा बर्तमान भात भी सरी भात भी बसा भात भी बसी सारी बर्तमान आम टे बसीचु बाबा जा मटन मु प्याज टमाटो कटाकटी कर मटन आज बाबा करेंगे तापरे टपू सोईची आसला बेल एत डेउची से जमा से रेस्ट नौनी तार झाड़ा हो गला चार पांच थर खाली डेउची डेउची बुलुची हालिया हाई पड़ुची रातिटा देख गोटे कड़ मारिकी सोईथिला सकाल उठिला बेल जमी सोईची तेणु सी टाइम टाक बहुत एंजय करुची। तापरे मुझे आपको देखा ये प्राय छोट पिला बहुत सारा अच्छा चलो सब पाठ पढ़ुं तेणु मुझे सब कौन आनी आपको देखा। तो यह सब आसी पाई मुझे सब सजे रखी समस्त को प्राय कलर पेन जोड़े ये भाया सब बांटिकी मुदेवि तो मुझे सजे रखीदे फास्ट। तो ये पांच छज पा अच्छा तेणु से मैं सब सजे रखीदे समस्त कलर गोटे पेंसिल पेंसिल दीटा पेन दीटा इरेजर आ कटर तो सब से दरकार हम मैंने मुझे सब सजे रखी।
ଦିନ ପିନ୍ଧି ପକେଇବ ସେ ନୂଆ ସବୁ ଶାଢ଼ୀ ପିନ୍ଧ କାହିଁ ସବୁ ଥୁଆ ହେଇଛି ସବୁ ସେଦିନ ସବୁ ନୂଆ ପିନ୍ଧିବ ଯଦି ରଖା ହେଇଛି ଏତେ ଶାଢ଼ୀ କ'ଣ ପାଇଁ ରଖା ହେଇଛି ଧୁଆ ହେଇଛି କ'ଣ ପାଇଁ ଘରେ ପ୍ରିପେୟାର ଚାଲିଛି ମଟନ ବାବା ଆଜି ବନଉଛନ୍ତି ମଟନ ତରକାରୀ ସନ୍ଧ୍ୟା ହେଇସାରିଛି ଏବେ ସନ୍ଧ୍ୟାର କିଛି ନୂଆ ନୂଆ ମୋମେଣ୍ଟ ଆପଣଙ୍କ ସହିତ ସେୟାର ଆମେ କରୁଛୁ ଘରେ ଏବେ ଚାଲିଛି ଗୁପଚୁପ ପ୍ରିପାରେସନ ଗୁପଚୁପ ଗୁପଚୁପ ଖାଇବା ପାଇଁ ସମସ୍ତଙ୍କ ଇଚ୍ଛା ହେଲା ତ ଗୁପଚୁପ ପ୍ରିପାରେସନ ଚାଲିଛି ସୁନି ମ୍ୟାଡ଼ାମ ବି ଏଇଠି ଏବେ ବର୍ତ୍ତମାନ ଭାତ ବସିଛି କଡ଼େଇରେ ଏପଟେ ଆଳୁ ସିଝୁଛି ପ୍ରେସର କୁକରରେ ଆଉ ଗୁପଚୁପ ତାପରେ ଗୁପଚୁପର ପ୍ରୋସେସ ଷ୍ଟାର୍ଟ ହେଇଯିବ ବର୍ତ୍ତମାନ ଖଟା ପାଣିର ପ୍ରିପାରେସନ ଚାଲିଛି ଗୁପଚୁପ ପାଇଁ ଅଚାନକ ପ୍ଲାନ୍ କରାଗଲା କି ସେମିତି ତ କିଛି ଇନଗ୍ରେଡିଏଣ୍ଟ ନାହିଁ ବଟ୍ ଚାଲିଛି ଧୀରେ ଧୀରେ ଦେଖିବା କେମିତି କ'ଣ ଲାଗୁଛି ଖଟା ପାଣି ପ୍ରିପାରେସନ ଚାଲିଛି ଏଇଟା ଆଳୁରେ ପଡ଼ିବ ଗାଁକୁ ଆସିକି କେମିତି ଲାଗୁଛି ଏବେ ତମକୁ ଗାଁକୁ ଆସିଲା ପରେ ବହୁତ ମଜା ଲାଗୁଛି ଆକ୍ଚୁଆଲି ବର୍ଷେ ପରେ ମୁଁ ଆସିଛି ଚିନ୍ମୟ ତ ଏବେ ଆସିନି 10 ମାସ ପରେ ମୁଁ ବର୍ଷେ ପରେ ଆସିଛି 2 ମାସ ଏକ୍ସଟ୍ରା ତ ବହୁତ ମଜା ଲାଗୁଛି ସନ୍ଧ୍ୟା ଟାଇମ୍ରେ ଆସିକି ଉପରେ ଆମେ ଆଗରୁ ଜବ୍ ନଥିଲା ବେଳେ ବି ମ୍ୟାରେଜ୍ ପୂର୍ବରୁ ବି ଆମେ ଆସିକି ଏଠି ମୋ ସାଙ୍ଗ ସାଙ୍ଗେ ଆସିକି ଖଟି କରୁ ମଜା କରୁ ଏନ୍ଜୟ କରୁ ମୋତେ ଭଲ ଲାଗେ ଆଗରୁ ଯେମିତି ଥିଲା ଏବେ ବି ଏକ୍ଜାକ୍ଟ ସେମିତି କିଛି ଚେଞ୍ଜେସ୍ ନାହିଁ ଅଲଗା ଟାଇପ୍ର ଗୋଟେ ସ୍ମେଲ୍ ଗାଁର ଗୋଟେ ଅଲଗା ଟାଇପ୍ର ବାତାବରଣ ବହୁତ ବହୁତ ଭଲ ଲାଗୁଛି କୁଆଡ଼େ ଯିବା ପାଇଁ ବି ଇଚ୍ଛା ହେଉନି ଘରେ ରହିବା ପାଇଁ ଇଚ୍ଛା ହେଉଛି ସନ୍ଧ୍ୟା ଟାଇପ୍ରେ ଆସିକି ଉପରେ ବସ ଏନ୍ଜୟ କର ବହୁତ ମଜା ଲାଗୁଛି ଚାଲିଛି ସଂସ୍ଥା ଏଭଳିଆ ଗାଁରେ ଗାଁଟା ସବୁବେଳେ ଗାଁ ଗାଁ ଭଳିଆ ସହର ହେଇପାରିବନି କି ସହର ଭଳିଆ ଗାଁ ହେଇପାରିବନି ସରି ସହର ଭଳିଆ ଗାଁ ହେଇପାରିବ ଗାଁକୁ ଡେଭଲପମେଣ୍ଟ କଲେ କିନ୍ତୁ ସହର ଗାଁ ଭଳିଆ ହେଇପାରିବ ବହୁତ ଭଲ ଲାଗୁଛି ସିଏ ତାଙ୍କ କଥା କହିଦେଲେ ମୁଁ ମୋ କଥା କହୁଛି ମତେ କେମିତି ଲାଗୁଛି ମତେ ଲାଗୁଛି ମୁଁ ବହୁତ ଦିନ ପରେ ଗୁମ୍ଫା ଭିତରୁ ବାହାରି ପଶିଛି ଏଠି ଟିକେ ବାହାର ପବନ ବାଜୁଛି ତାପରେ ଆମ ଘର ପାଖ ଲୋକମାନଙ୍କ ସହିତ କଥା ଆକ୍ଚୁଆଲି ମେନ୍ କଥା ହେଲା ଏଠି ମୋତେ ସବୁ ପ୍ରକାରର ଖୁସି ମିଳୁଛି ଯେମିତିକି ଘରେ ବାବା ବୋଉ ଅଛନ୍ତି ସିଏ ଅଛନ୍ତି ଏଠି ଘର ଘରଠୁ କିଛି ଦୂରରେ ନନା ବୋଉ ଅଛନ୍ତି ତେଣୁ ପାଖାପାଖି ସବୁ ମେଣ୍ଟେନ୍ ହେଇପାରୁଛି ଟିକେ ଟିକେ ସମୟ ଭିତରେ ତମେ କିଛି ବି କରିପାରିବ ତେଣୁ ମୋତେ ବେଷ୍ଟ କଥା ହେଲା ସେ ଗୁମ୍ଫାରୁ ବାହାରକୁ ଆସିଲା ଭଳିଆ ଲାଗୁଛି ସେ ଭିତରେ ମୁଁ ପଶିକି ଥିଲି ମୁଁ ବାହାରକୁ ଆସିକି ବୁଲୁଛି ଟପୁ ବି ଏବେ ଯାଇଛି ବାବାଙ୍କ ସହିତ ଟିକେ ମାର୍କେଟ୍ ବୁଲିବା ପାଇଁ ବାବା ତାକୁ ମାର୍କେଟ୍ ନେଇକି ଯାଇଛନ୍ତି ବୁଲିବା ପାଇଁ ସେ ବି ବହୁତ ଖୁସି ଏଠିକି ଆସିକି କାରଣ ସେଠି ସେଠି କ'ଣ
ଏତେ ଘାସ ତ ମିଶି ପାରେନି ଘର ଭିତରେ ରହେ, ଏଠି ସମସ୍ତେ ଲୋକମାନେ ବେଶୀ ମରାଠୀ ଆଉ ହିନ୍ଦୀରେ କଥା ହୁଅନ୍ତି। ସିଏ ଘର ଭିତରେ ଦେଖିଲେ ମୋ ସାଙ୍ଗେ ଦେଖା ହୁଏ ବାକି ତାଙ୍କ ସହିତ ଦେଖା ହୁଏ, ବାହାର ଲୋକମାନେ ସହିତ ବେଶୀ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି, ତା ସହିତ ବେଶୀ କଥା ହୁଅନ୍ତିନି। କିନ୍ତୁ ଟଫି କିଏ ଡାକିଲେ ଇଏ ତା ଉପରକୁ ଡେଇଁ ପଡ଼େ, ମାନେ ଟିକେ ଇଣ୍ଟରେଷ୍ଟେଡ୍ ହୁଏ ଦେଖା ହେବା ପାଇଁ। କାଲିଠୁ ଆସିଲା ପରେ ତ ଏତେ ତାର ସାଙ୍ଗ ହେଇଯାଇଛନ୍ତି, ସମସ୍ତେ ଖାଲି ହା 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 ହଉଛି ହେଲେ ସମସ୍ତେ ବୁଲି। ଏଠିକି ଆସିସାରିଲା ପରେ ସମସ୍ତେ ତା ସହିତ ମିଶୁଛନ୍ତି, ତା ସହିତ ଖେଳୁଛନ୍ତି, ସିଏ ଭାରି ଖୁସି। ଜାଗା ବଡ଼, ଏରିଆ ୱାଇଜ୍ ବହୁତ ବଡ଼ ଅଛି, ତ ଦିନ ଖାଲି ବୁଲୁଛି ବାବା। ସିଏ ସେଠି ଯେତିକି ସମୟ ଶୋଉଥିଲା ଏଠି ସେତିକି ସମୟ ସିଏ ବୁଲୁଛି, ଜମା ଶୋଉନି ସିଏ। ତେଣୁ ଦିନର ଯାକ ପୁରା ଧଇଁ ସଇଁ ହେଉଛି, ଚାଲିଛି ତାର ଗୋଟେ ମଜା। ଏବେ ତ ଅଲରେଡ଼ି 4 ଦିନ ହେଇଗଲା, କାହିଁକିନା ଯିବା ଆସିବାର ଆମର ଅଲରେଡ଼ି 3 ଦିନ ଚାଲିଗଲା। କାଲି ଗୋଟେ ଦିନ ତ ମର୍ଣ୍ଣିଂରେ ଆସି ପହଞ୍ଚିଲୁ, ଆଉ ତାପରେ ଆଜି ଏଠି ଦିନଟା ଦେଖୁଥିବୁ ପଳେଇଲା। ଅନୁ 27 ତାରିଖ ଆସିବ ହେରି, ମୋର ଫ୍ଲାଇଟ୍ ଅଛି 27 ତାରିଖ ଦିନ। ତ ଚିନ୍ମୟ ମ୍ୟାଡ଼ାମ ତ ରହିବେ 2 ମାସ, ପୁଣି ମୁଁ ଯାଇକି ମୋତେ ବ୍ୟାକ୍ ଟୁ ୱାର୍କରେ ଜଏନ୍ କରିବାକୁ ପଡ଼ିବ। ଦେଖିବା କ'ଣ ହେଉଛି, 2 ଦିନ ବି ଅଛି, ମଜା ଏନ୍ଜୟ ମଜ ମଜଲିସ୍ କରିବା। କାଲି ପଅରଦିନ ଆଡ଼ିକି ଆମର ବହୁତ ଜଲ୍ଦି ମ୍ୟାରେଜ୍ ଆନିଭର୍ସରି ବାସିରେ ଅଛି, ତାପରେ ବହୁତ ଜାଗା ବୁଲିବାର ବି ଅଛି, ବହୁତ ପ୍ଲାନିଂ ଅଛି ବୁଲିବା ପାଇଁ। କମ୍ ଦିନ ଅଛି, କମ୍ ଦିନ ଭିତରେ ମାନେ ବେସିକାଲି ତ ଚିନ୍ମୟ ତ ରହିବେ ବହୁତ ଦିନ, କିନ୍ତୁ ମୁଁ ତ ପଳାଇବି, ସେଇ ଭିତରେ ଆମର ଟିକିଏ ବହୁତ ଜାଗା ବୁଲିବାର ଅଛି। ଦେଖିବା, ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଆମକୁ ଭିଡ଼ିଓ ସେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଭଲ ପାଇବା ବହୁତ ଭରି ଭରିକି ଦିଅନ୍ତୁ, ଆମେମାନେ ଆପଣଙ୍କୁ ସବୁକିଛି ସେୟାର୍ କରିବୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ତାପରେ ଏଠି ବାହାରେ ଟିକେ ଆସିଲା ମାତ୍ରେ କି ପୁରା ହାୱା ଜୋରସେ ଚାଲିଛି, ଚାରିଆଡ଼େ ଦେଖ ଖାଲି ଗଛ ପତ୍ର, ବାହାର ଜାଗାରେ ତ ଏସବୁ ଦେଖିବା ପାଇଁ ମିଳେନି, ଡଷ୍ଟ ଖାଲି ଡଷ୍ଟ, ଡଷ୍ଟ ବ୍ୟତୀତ ଆଉ କିଛି ନାହିଁ, ସବୁ ଜାଗାରେ ବାହାରେ ଖାଇବା ଡଷ୍ଟ ହିଁ ମିଳିବ, ହଁ କି ନାହିଁ। ଏପଟେ ଆସିଲେ ବେଶୀ ଗଛ ପତ୍ର, ପବନ ଏସବୁ ପୁରା ବଢ଼ିଆ ଲାଗୁଛି ବୁଲିବା ପାଇଁ। ତ ଠିକ୍ ଅଛି, ସକାଳର ଯାହା ବି ତ ବ୍ୟବସ୍ଥା ସବୁ ଆପଣମାନେ ଦେଖିଲେ, ବର୍ତ୍ତମାନ ରାତିକି ଗୁପଚୁପ୍ର ପ୍ଲାନିଂ ଅଛି, ଗୁପଚୁପ୍ ଟିକେ ଏମିତି ଅକେଜନ୍ ଏମିତି ସଡ଼ନ୍ଲି ଟିକେ ତାଙ୍କର ଖାଇବା ପାଇଁ ଇଚ୍ଛା ହେଲା, ତେଣୁ ଚାଲନ୍ତୁ ଗୁପଚୁପ୍ ପ୍ରିପାରେସନ୍ କରିବା। ବେଶୀ ଟାଇମ୍ ନେଇ, ସବୁ ରେଡ଼ି ହେଇସାରିଛି, ବାସ୍ ଗୁପଚୁପ୍ ଛାଣିବାର ଅଛି ଆଉ ଖାଇବାର ଅଛି। ତ ଠିକ୍ ଅଛି, ଚାଲନ୍ତୁ ତଳକୁ ଯିବା ଆଉ ଦେଖିବା ତାପରେ କ'ଣ ହେଉଛି। ମୁଁ ଆପଣମାନଙ୍କୁ ଏଇ ଚାରିପାଖର ଭ୍ୟୁ ଟିକେ ଦେଖାଉଛି, ଦେଖନ୍ତୁ କେମିତି ଲାଗୁଛି। ମନେ ଅଛି ପଢ଼ାପଢ଼ି କଲାବେଳେ ଆମେ ଆସି ଏଇ ଛାତ ଉପରେ ବସି ପାଠ ପଢ଼ୁ, ଆଉ ଏଇଠି ଆମର ଗୋଟେ ଏଇଠି ଦେଖନ୍ତୁ ଅମୃତ ଦେଖୁ, ଏଇଠି ଯେଉଁ ଆମର ଟାଙ୍କି ଅଛି ପାଣି ଟାଙ୍କି, ଏଇଠି ଗୋଟେ ନଡ଼ିଆ ଗଛ ଥିଲା ଆମର, ଏଇଭଳିଆ ଗୋଟେ ବହୁତ ବଡ଼ ନଡ଼ିଆ ଗଛ ଥିଲା। ତ ସେଇଠି ଆମେ ବସିକି ଗୁଡ଼ି ଉଡ଼ାଉ, ଗୁଡ଼ି ଗୁଡ଼ି ଏଇଠି ଦେଖନ୍ତି ଏପଟ, ଏଇପଟୁ ଆମେ ଗୁଡ଼ି ଉଡ଼ାଉ, ଗୁଡ଼ି ଯାଇକି ବହୁତ ଲଙ୍ଗ ଯାଏ। ସେଇ ଟାଇମ୍ରେ ସାଙ୍ଗସାଥିମାନେ ବହୁତ ବି ଆସନ୍ତି, ଆମେ ଏଠି ବହୁତ ବହୁତ ଏନ୍ଜୟ କରୁ। ଓ ସେ ଦିନ ତ ଆସିବନି, ଦିନ ଦିନ ସବୁ ପୁରୁଣା ହେଇଯାଉଛି, ଆମମାନଙ୍କର ବୟସ ବଢ଼ି ବଢ଼ି ଯାଉଛି, କିନ୍ତୁ ପଛ ଦିନଗୁଡ଼ାକ ବହୁତ ମନେ ପଡ଼ୁଛି। ସେ ଦିନ ନାହିଁ କି ସେ ପଢ଼ାପଢ଼ି ନାହିଁ କି ସେ ଟାଇମ୍ରେ ଯେଉଁ ଛୁଟି ପାଇଁ ଆମେ ଗୋଟେ ଆଗ୍ରହ ରହୁଥିଲୁ ଯେ ହଁ କେତେ ଜଲ୍ଦି ଛୁଟି ହେଇଛୁ, ଆମେ କୁଆଡ଼େ ବୁଲାବୁଲି କରିବା, ମାନେ କ୍ଲାସ୍ ସମୟରେ ବସିଲା ବେଳେ ଆମେ ରୋଡ଼କୁ ଦେଖୁଛେ କଲେଜ ପିଲାମାନେ ଯାଉଛନ୍ତି, ଆମେ ଭାବୁଛେ ଭାଇ ଆମେ କେବେ କଲେଜ ଯିବା, ଆମେ ଆମେ ବି କଲେଜ ଗଲୁ, ପଢ଼ା ସରିଲା, ଜବ୍ ବି ହେଇଗଲା, ସବୁ ଶେଷ, ସବୁ ମାନେ ଆକ୍ଚୁଆଲି ବିଫୋର୍ ଜବ୍ ପଢ଼ା ଟାଇମ୍ରେ ବହୁତ ଖୁସି ଥାଏ ସବୁକିଛି ଜିନିଷ, ମାନେ ସାଙ୍ଗସାଥିମାନଙ୍କ ସହିତ ଏନ୍ଜୟ, ବୁଲାବୁଲି, ଖେଳ, କ୍ରିକେଟ୍ ଖେଳ, ମାନେ ଘରକୁ ତ ଆସିବାକୁ ଇଚ୍ଛା ବି ହୁଏନି, ଏବେ ସେସବୁ ଦିନ ବହୁତ ମନେ ପଡ଼େ। ଆଉ ଚିନ୍ମୟ ମ୍ୟାଡ଼ାମ୍ ସହିତ ମୁଁ ପ୍ଲସ୍ ଟୁ ଟାଇମ୍ରେ ପ୍ରଥମେ ଦେଖା ହେଇଥିଲି, ସେଦିନ ବି ବହୁତ ମନେ ପଡ଼େ। ଚାଲେ ପଢ଼ାପଢ଼ି ବି ବହୁତ କମ୍ପିଟିସନ୍ ସେ ଟାଇମ୍ରେ ରହେ, ମୁଁ ବେସିକାଲି ଛାତ ଉପରେ ଆସିକି ବହୁତ ପାଠ ପଢ଼େ, କାହିଁକିନା ମଝିରେ ଘରେ ମନେ ଲାଗେନି, ସମସ୍ତଙ୍କର ତ ଏମିତି ଗୋଟେ ଥାଏ, ସମସ୍ତ ମୁଁ ନୁହଁ ଏକା, ଯେତେ ଜଣ ବି ଆଜି ଯାଇ ଜବ୍ କରୁଛି ସମସ୍ତେ ନିଜ ପିଲାବେଳ କଥା ବେଶୀ ମନେ ପକାନ୍ତି, କାରଣ ସେ ଟାଇମ୍ରେ ବହୁତ ମଜା ଥାଏ। କଣ୍ଟିନ୍ୟୁ ରୁହନ୍ତୁ ଆମ ସହିତ, କିନ୍ତୁ ଆଉ ସେଦିନ ଆସିବନି କି ଆଜିର ଦିନ କାଲି ଆସିବନି, ଏଇଟା ତ ନିୟମ, ଭଗବାନ ସୃଷ୍ଟିର ଗୋଟେ ନିୟମ। ଚାଲନ୍ତୁ ଦେଖିବା ତଳକୁ ଏବେ ଯିବା, ତଳେ ବହୁତ ପ୍ରିପାରେସନ୍ ଅଛି ଗୁପଚୁପ୍ର, ତାପରେ ବାବା ବି ଆଉ ଟିକେ ପରେ ଆସିବେ ଟପୁକୁ ନେଇକି, ବାବା ଆସିଲା ପରେ ମୁଁ ଟିକେ ବାହାରକୁ ଯିବାର ପ୍ଲାନିଂ ଅଛି, ଯାଇକି ମୁଁ ଯିବି ଜଲ୍ଦି ପଳେଇ ଆସିବି। କଣ୍ଟିନ୍ୟୁ ରୁହନ୍ତୁ ଆମ ସହିତ।
ଆମେ ଆପଣଙ୍କୁ ବହୁତ କିଛି ସେୟାର କରିବାର ଅଛି। ବର୍ତ୍ତମାନ ଗୁପଚୁପ ଆମର ରେଡ଼ି, ମସଲା ବି ରେଡ଼ି, ବୋଉ ଏଇଠି ଆମର ବସିକି ଖାଉଛି, ସୁନି ମ୍ୟାଡ଼ାମ ତାକୁ ମନେଇକି ଦେଉଛନ୍ତି, ମୋ ପାଳି ମୋ ପାଇଁ ସବୁ ପ୍ରିପାରେସନ ଚାଲିଛି। ଏଇଟା ହେଲା କିଣା ପ୍ୟାକେଟ, କିଣା ପ୍ୟାକେଟ ଗୁପଚୁପ ଏମିତି ହୁଏ। ଏଇଟା ତିଆରି ଯଦି ନିଜେ ଘରେ ତିଆରି କରିବ ତାହେଲେ ତାର ସେପ୍ଟା ଟିକେ ଅଲଗା ଆସେ, କିଣାରେ ଏମିତି ଗୋଲ ଗୋଲ ଆସେ। ହଁ ଖଟା ପାଣି ରେଡି, ଫଟୋ ରଖୁଛୁ ତ ଲାଇଟ୍ରେ। ବାବାଙ୍କୁ ବି ପିଡ଼ା ବାବା ଦେଖାଇଦେବି।